ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସାପୁଆ ଡ୍ୟାମ୍ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସବଡିଭିଜନର ମାତ୍ର ତେଲଭୂଇଁଠାରୁ 6 କିଲୋମିଟର ଦୂରରେ ଏହି ଡ୍ୟାମ୍ଟି ଅବସ୍ଥିତ। ସାପ ପରି ଦେଖିବାକୁ ହୋଇଥିବା ଡ୍ୟାମ୍ଟି ସାପୁଆ ନଦୀ ଉପରେ ନିର୍ମାଣ କରାଯାଇଛି। ଡ୍ୟାମ୍ର ଦୃଶ୍ୟ ଯେପରି ମନୋଲୋଭା, ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଏଠାରେ ଥିବା ଘଞ୍ଚ ଜଙ୍ଗଲ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରୁଛି। ସାପୁଆ ନଦୀର ଜଳକୁ ବନ୍ଧ କରି ଜଳଭଣ୍ଡାର ଗଠିତ କରାଯାଇଥିବା ବେଳେ ଏହି ଡ୍ୟାମ୍ର ଦୂରତା ପ୍ରାୟ 1290 ମିଟର ରହିଛି। ଡ୍ୟାମ୍ର ଜଳରାଶିରେ ଗାଧୋଇବାକୁ ପର୍ଯ୍ୟଟକମାନେ ବେଶ ଉପଭୋଗ କରନ୍ତି। ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ଡିସେମ୍ବର ଏବଂ ଜାନୁଆରୀ ମାସରେ ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ ରହିଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ପର୍ଯ୍ୟଟକ ଶୀତ ଦିନେ ନିଜ ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସହିତ ଏଠାରେ ଭୋଜି କରିବାକୁ ଆସିଥାନ୍ତି। ତେବେ ଜିଲ୍ଲା ପ୍ରଶାସନ ପର୍ଯ୍ୟଟନ ବିଭାଗ ପକ୍ଷରୁ ବର୍ତ୍ତମାନ ପିକନିକ ଋତୁ ଚାଲିଥିବାରୁ ଲୋକମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ ସହିତ ବିଭିନ୍ନ ସ୍ଥାନରେ ପିଣ୍ଡି ନିର୍ମାଣ କରାଯାଇଛି, ଯେଉଁ ସ୍ଥାନରେ ଲୋକମାନେ ବର୍ଷା ହେଲେ ମଧ୍ୟ ଭୋଜି କରିପାରିବେ, ରୋଷେଇ କରିପାରିବେ। ଶୌଚାଳୟ ଆଦି ବ୍ୟବସ୍ଥା ରହିଥିବା ବେଳେ ଆଲୋକୀକରଣ ବ୍ୟବସ୍ଥା, ଛୋଟ ପିଲାଙ୍କ ପାଇଁ କ୍ରୀଡ଼ା ଉପକରଣ, ସବୁଠୁ ମନୋଲୋଭା ଦୃଶ୍ୟ ଦର୍ଶକମାନେ ବେଶ ଆକୃଷ୍ଟ କରିବ। ପ୍ରାକୃତିକ ସୌନ୍ଦର୍ଯ୍ୟ ଶାଳବଣ ଭିତରେ ଭୋଜି କରିବାର ମଜା ଏଠାରେ ନିଆରା ରହିଥାଏ। ତେବେ ଶୀତ ଦିନ ଏବଂ ବର୍ଷା ଦିନରେ ସ୍ଥାନୀୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଧିକ ମନୋଲୋଭା ହୋଇଥିବା ବେଳେ ଲୋକମାନଙ୍କର ପ୍ରବଳ ଭିଡ଼ ରହିଛି। ବିଶେଷ କରି ପାହାଡ଼ ଏବଂ ଚାରିପାଖରେ ଜଳରାଶି ସହିତ ମନୋଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଲୋକମାନେ ଉପଭୋଗ କରିବାକୁ ଭିଡ଼ ଜମାଉଥିବା ଜଣାପଡ଼ିଛି।